ଖମ୍ବ ଆଳୁ ସାଧାରଣତଃ ବର୍ଷାଦିନିଆ ଚାଷ ହୋଇଥିବାରୁ ଏହାକୁ ଉଚ୍ଚ କିମ୍ବା ମଧ୍ୟମ କିସମର ଜମିରେ ଲଗାଇବାକୁ ପଡ଼ିଥାଏ। ଯଦି ଖାଲ ଜମିରେ ଲଗାଯାଏ, ତେବେ ବର୍ଷା ଜଳ ଏହା ମୂଳରେ ଜମିବା ଦ୍ୱାରା ମୂଳ ସଢ଼ିବାର ସମ୍ଭାବନା ଖୁବ୍ ଅଧିକ ଥାଏ। ଜଳସେଚନ ପାଇଁ ସାଧାରଣ ଭାବରେ ଦୁଇ ତିନୋଟି ବିଧିକୁ ଅନୁସରଣ କରିବାକୁ ପଡ଼ିଥାଏ। ପ୍ରଥମ କଥାଟି ହେଲା ବର୍ଷା। ଯଦି ବର୍ଷା ଉପରେ ନିର୍ଭର କରି ଲଗାଇବାକୁ ପଡ଼ିବ, ତେବେ ଉଚ୍ଚ ଓ ମଧ୍ୟମ କିସମର ଜମିରେ ଲଗାଇବାକୁ ତ ପଡ଼ିବ, କିନ୍ତୁ ଜୁନ୍ରୁ ଜୁଲାଇ ମାସ ପର୍ଯ୍ୟନ୍ତ ଥିବା ସମୟକାଳ ଭିତରେ ଲଗାଇବା ଉଚିତ। ଯଦି ଏମିତି ସ୍ଥାନ ନିରୂପଣ କରିଛନ୍ତି ଯେଉଁଠି ବର୍ଷା ଯୋଗୁଁ ପାଣି ଜମୁଛି, ସେଭଳି କ୍ଷେତ୍ରରେ ବର୍ଷା ଜଳକୁ ନିଷ୍କାସନ କରିବାର ବ୍ୟବସ୍ଥା କରିବା ଉଚିତ। ଏପ୍ରିଲ ମଇ ମାସରୁ ବି ଚାଷ ଆରମ୍ଭ କଲେ ବହୁତ ଭଲ ଲାଭ ଦିଏ। ଏହି ସମୟରେ ଖରାଦିନ ଯୋଗୁଁ ଗଛକୁ ସୁରକ୍ଷିତ ରଖିବା ପାଇଁ ପ୍ରାୟ 6ରୁ 7 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିଥାଏ। ଯଦି ଜଳସେଚନର ସୁବିଧା ଥାଏ, ତେବେ ମଡ଼ା ଜଳସେଚନ ବା ବୁନ୍ଦା ଜଳସେଚନ କିମ୍ବା ସ୍ପ୍ରିଙ୍କଲର ମାଧ୍ୟମରେ ଜଳସେଚନ କରିବାକୁ ପଡ଼େ। ଯଦି ହୁଡ଼ାରେ ମଡ଼େଇକି ଜଳସେଚନ କରିବାକୁ ପଡ଼େ, ତେବେ ହୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇକି ଜଳସେଚନ କରିବାକୁ ପଡ଼େ ନାହିଁ। ପ୍ରାୟ ହୁଡ଼ାର ଏକ ତୃତୀୟାଂଶ ପାଣି ଚଲାଇବାକୁ ପଡ଼ିଥାଏ। ଫଳରେ ମାଟି ହାଲକା ରହିବା ସହିତ ଘାସ ମଧ୍ୟ ବହୁତ କମ୍ ହେଇଥାଏ। ଯଦି ବୁନ୍ଦା ଜଳସେଚନ କରାଯାଏ, ତେବେ 90% ଜଳ ସଞ୍ଚୟ ହେଇପାରେ। ଯେଉଁ ଉପାୟରେ ଜଳସେଚନ କଲେ ବି ଦେଖିବାକୁ ପଡ଼େ ଯେ ଯେପରି କିଆରୀରେ ପାଣି ନିଷ୍କାସନ ଠିକ୍ ଭାବରେ ହେଇପାରିବ, ସେ ନାଳ କାଟିକି ହେଉ କିମ୍ବା ଯେକୌଣସି ଉପାୟରେ ହେଉ। ଏହାଛଡ଼ା ଯଦି ରୋଗପୋକ ଆକ୍ରମଣ ବିଷୟରେ ବିଚାର କଲେ, ଏଥିରେ ସେମିତି କିଛି ରୋଗପୋକ ଆକ୍ରମଣ କରିବାର ଭୟ ନଥାଏ। ତଥାପି ବେଳେବେଳେ ପତ୍ରଖିଆ ରୋଗ, ଯାହା ସଁବାଳିଆ ପ୍ରଜାତିର ହେଇଥାନ୍ତି, ଝିଣ୍ଟିକା ବି ଦେଖାଯାଇଥାଏ। ଏସବୁକୁ ଛାଡ଼ିଦେଲେ ଆନ୍ଥ୍ରାକ୍ନୋଜ ରୋଗ ବିଶେଷ କ୍ଷତି କରିଥାଏ। ଗଛଟି ଧୀରେ ଧୀରେ ଶୁଖିଯାଏ। ଏଥିପାଇଁ ଲଗାଇଲା ବେଳେ ବିହନକୁ ବିଶୋଧନ କରି ଲଗାଇଲେ ବିଶେଷ ଫଳପ୍ରଦ ହେଇଥାଏ, କିମ୍ବା 1 ଲିଟର ପାଣିରେ 3 ଗ୍ରାମ ସାଫ୍ କିମ୍ବା ସିକ୍ସର କିମ୍ବା ରେଡୋମିଲ୍ ନାମକ ଔଷଧକୁ ଏକ ସପ୍ତାହ ଅନ୍ତରରେ 2ରୁ 3 ଥର ସିଞ୍ଚନ କଲେ ଫଳପ୍ରଦ ହେଇଥାଏ।